ଦେଖୁଛ ଦହିବରାଟା ମାନେ ଦହି ପାଣିଟା କିନ୍ତୁ ବହଳିଆ ଅଛି। ଆଉ ଦହିବରା ଖାଇସାରିଲା ପରେ ଦହି ପାଣି ଯିଏ ନ ପିଲା ନା ତାର ମଜା କେବେ ବି ସେ ଜାଣିପାରିବ। ଯଦି ଆପଣ ଭୁବନେଶ୍ୱରରେ କଟକର ଟେଷ୍ଟ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଇଭିନିଂ ଟାଇମ୍ରେ ଆପଣ ଆସିଯାଆନ୍ତୁ ନାଟୁ ଦହିବରା, ଯେଉଁଟାକି ଶହୀଦନଗର ପାଖରେ ଫେମସ୍ ଅଛି। ତ ଆମେ ଆସିଛୁ ଆଜି ସେଠି ଏକ୍ସପ୍ଲୋର୍ କରିବା ପାଇଁ, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଆଉ ମୁଁ ଆପଣଙ୍କୁ ନିଶ୍ଚୟ ରିଭ୍ୟୁ ଦେବି କେମିତି କ'ଣ ଟେଷ୍ଟ ହେଉଛି ଦହିବରାର। ଇଏ ଦହିବରାରେ ଦେଖନ୍ତୁ ଆପଣମାନେ ଦହିବରା ଦେଇଛନ୍ତି, ତା ସହିତ ଆଳୁଦମ ଦେଇଛନ୍ତି, ଘୁଗୁନି ବି ଦେଇଛନ୍ତି, ଆଉ ବହୁତ ସାରା ସେଉ ପକାଇଛନ୍ତି, ପିଆଜ ଦେଇଛନ୍ତି, ଦହି ବି ଦେଇଛନ୍ତି ତା ଉପରେ। ଆଉ ମାନେ ଯେମିତି କଟକର ଯେମିତି ମାନେ ଆପଣମାନଙ୍କୁ କଟକରେ ଯେମିତି ଗୋଟେ ପତ୍ର ଠୋଲାରେ ଯେମିତି ପତ୍ର ଦନାରେ ଯେମିତି ଦିଅନ୍ତି, ଏଠି ସେମିତି ଦେଉଛନ୍ତି। ଭାଇଙ୍କ ଘର ହେଉଛି ଏଥିପାଇଁ ଫେମସ୍, ଏଠି କଟକର ଟେଷ୍ଟ ଏଥିପାଇଁ ଜଣାପଡ଼ୁଛି। ଏଠି ମାନେ ମୁଁ ତ ଖାଇନାହିଁ, ଖାଇକି ଆପଣଙ୍କୁ ନିଶ୍ଚୟ ରିଭ୍ୟୁ ଦେବି। ତ ସମସ୍ତେ ଯାହା ସମସ୍ତଙ୍କ ପାଖରୁ ମୁଁ ଯାହା ଶୁଣିବାକୁ ପାଇଲି କି କଟକର ଟେଷ୍ଟ ଏଇଥିପାଇଁ ଭାଇଙ୍କ ଘର ହେଉଛି କଟକ, କିନ୍ତୁ ମୁଁ ବର୍ତ୍ତମାନ ଟେଷ୍ଟ କରିବି ଆପଣମାନଙ୍କୁ ନିଶ୍ଚୟ କହିବି। ବର୍ତ୍ତମାନ ଏଇଟା ହେଉଛି ଦହିବରାଟା, ସାଇଜ୍ ଦେଖନ୍ତୁ ଦହିବରାର ସାଇଜ୍। ପୁରା ସଫ୍ଟ ଅଛି ଦହିବରା, ଯେମିତି କଟକର ଯେମିତି ଦହିବରା ସବୁ ସଫ୍ଟ ଥାଏ ପୁରା ସେମିତି ସଫ୍ଟ ଅଛି। ୟାଙ୍କୁ ଦହିବରାଟା ଭୁବନେଶ୍ୱର ଦହିବରାଠୁ ୟାଙ୍କର ଟିକିଏ ଡିଫରେଣ୍ଟ ଅଛି, ଯେମିତି କଟକର ଯେମିତି ଦହିବରା ପୁରା ସେମିତି ହିଁ ଆପଣଙ୍କର ଅଛି, ମାନେ ସଫ୍ଟ ଅଛି, ଟେଷ୍ଟ ବି ସେମିତି ଲାଗୁଛି। ଏଇଟା ହେଉଛି ଆଳୁଟା ଦେଖନ୍ତୁ, ନର୍ମାଲ ଆଳୁଦମ ଯେମିତି ଲାଗେ ସେମିତି ଟେଷ୍ଟ ଅଛି ଆମର ଆଳୁଦମ ଟେଷ୍ଟ। ଏଇଟା ଟିକିଏ ଗ୍ରେଭିଟା ତା'ର, ଆପଣମାନେ ଦେଖିବେ ନର୍ମାଲି ଦହି ଆପଣମାନେ ଦହିବରା ଖାଇବେ ତାଙ୍କର ଦହିଟା ଟିକିଏ ପାଣିଆ ଥିବ। ଆପଣ ଦେଖୁଛ ଦହିବରାଟା ମାନେ ଦହି ପାଣିଟା କିନ୍ତୁ ବହଳିଆ ଅଛି। ଆଉ ଦହିବରା ଖାଇସାରିଲା ପରେ ଦହି ପାଣି ଯିଏ ନ ପିଲା ନା ତାର ମଜା କେବେ ବି ସେ ଜାଣିପାରିଲାନି। ଦହିବରା ଖାଇବେ, ଖାଇସାରିଲା ପରେ ଦହିଟା ହିଁ ଖାଇବେ, ଆଉ ଗଲାବେଳେ ସେଉ ମାଗିକି ହିଁ ଖାଇବେ, ତାର ମଜା ଅଛି। ଦହି ପାଣିଟା ଦେଖିପାରୁଥିବେ ମାନେ କେତେ ବହଳିଆ ଅଛି, ଦେଖିବା ଟେଷ୍ଟ କରିବା। ବଢ଼ିଆ ଅଛି ଦହିବରାଟା, ମାନେ ଦହି ପାଣିଟା ଖଟା ଖଟା ଟିକିଏ ଲାଗୁଛି, ମସ୍ତ ଲାଗୁଛି, ମାନେ ଟେଷ୍ଟ ମାନେ ରାଗ ଟିକିଏ ହାଲକା ଇଏ ମାନେ ବହୁତ ବଢ଼ିଆ ଲାଗୁଛି। ଏତେ ଟେଷ୍ଟ ଯେ ମୁଁ କହିପାରିବିନି, ବହୁତ ବଢ଼ିଆ ଲାଗୁଛି। ଭାଇ ଆପଣଙ୍କ ନାଁଟା? ବାପୁ। କେତେ ବର୍ଷ ହେଲାଣି ଦୋକାନ? 9 ବର୍ଷ ହେଲାଣି ଦୋକାନ କରିବା। ଲୋକେସନ୍ଟା? ଶନିବାର ଦୁର୍ଗା ମଣ୍ଡପ ବ୍ୟାକ୍ ସାଇଡ଼୍ଟା, ସେଠି ଘର କଟକ, କଟକ ଟେଷ୍ଟ ଆସିବ ଆଉ। ଆଚ୍ଛା, ଆପଣଙ୍କ ଘର କଟକ, ସେଥିପାଇଁ କଟକର ଟେଷ୍ଟଟା ବି ରହୁଛି। ଆମେ ଦେଖିଲୁ କଟକର ବି ଯେମିତି ମାନେ ପତ୍ର ଠୋଲାରେ ଦୋନାରେ ଦିଅନ୍ତି ସେମିତି ବି ଆପଣ ବି ଏଠି ଦେଉଛନ୍ତି, ଆରମ୍ଭରୁ ଠୋଲା ପତ୍ର ଚାଲିଛି। ଆଜ୍ଞା ଭାଇ, ଖାଇବ।